ପ୍ରାର୍ଥନାର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସାରା ଓଡ଼ିଶାରେ ଆଦର ଲାଭ କରିପାରିଛି ଏବଂ ପୁରପଲ୍ଲୀରେ ହୋଇପାରିଛି ଏକ ସୁପରିଚିତ ନାମ। ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନ ଏବଂ ବିଭିନ୍ନ ଗ୍ରାମରେ ପହଞ୍ଚି ପାରିଛି। ଏଥର ଆମ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଛି ଜଗତସିଂହପୁର ଜିଲ୍ଲାର ନୂଆଗାଁଠାରେ। ଗ୍ରାମର ନାମ ସିନା ନୂଆଗାଁ, କିନ୍ତୁ ଗ୍ରାମର ଆଭ୍ୟନ୍ତରୀଣ ପରିବେଶ ଅନେକ ମନୋରମ ଏବଂ ଅଧିବାସୀଙ୍କର ଅଭିଜ୍ଞତା ବେଶ ଆପଣାର। ଏହି ପ୍ରାର୍ଥନାଚାରରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୁଏ ଏବଂ ଅନ୍ୟାନ୍ୟ ବହୁତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ। ତେଣୁ ସମସ୍ତେ ସାରା ଓଡ଼ିଶା କିମ୍ବା ଏବଂ ସାରା ଭାରତବାସୀ ଦେଖନ୍ତି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ସେମାନେ ଆମ ଗ୍ରାମକୁ ଆସିଛନ୍ତି ଏବଂ ଏ ପ୍ରୋଗ୍ରାମଟିକୁ ସକ୍ସେସ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ଗାଁ ସାରା ଆଜି ଏକ ଆଧ୍ୟାତ୍ମିକ ବାତାବରଣ ଖେଳି ବୁଲୁଥିଲା। ସୁନ୍ଦର ଏହି ନୂଆ ଗାଁର ଗ୍ରାମୀଣ ପରିବେଶ। ପ୍ରଥମେ ଦୃଷ୍ଟିକୁ ଆସିଲା ସୁଦୃଶ୍ୟ ମହାଦେବଙ୍କର ମନ୍ଦିର ଆଡ଼େ, ଏବଂ ପରେ ପରେ ଦୃଷ୍ଟି ଆକର୍ଷିତ ହୋଇଥିଲା ତତ୍ସଂଲଗ୍ନ ରାଧାକୃଷ୍ଣଙ୍କ ମନ୍ଦିର ଏବଂ ମହାବୀରଙ୍କର ପ୍ରତିମା ନିକଟକୁ। ନୂଆ ଗାଁର ଏହି ମନ୍ଦିର ସବୁ ଏବଂ ଦେବାର୍ଚ୍ଚନା ଗ୍ରାମବାସୀଙ୍କର ଆଧ୍ୟାତ୍ମିକ ଚିନ୍ତା ତଥା ଧାର୍ମିକ ମନୋଭାବର ଯଥେଷ୍ଟ ପରିଚୟ ଦେଉଥିଲା। ଆଜିର କାର୍ଯ୍ୟକ୍ରମ ଆମର ଭଜନ ପ୍ରୋଗ୍ରାମ, ତେଣୁ ଆମେ ବିଶେଷ କଳାକାରମାନଙ୍କୁ ଆମେ ପାଛୋଟି ନେବା ପାଇଁ ଆମର ସଦସ୍ୟବୃନ୍ଦମାନେ ସଜାଗ ଅଛନ୍ତି। ଗାଁ ଭିତରେ ବୁଲିଲା ବେଳେ ଗ୍ରାମ୍ୟ ମହିଳାମାନଙ୍କର ଲୁଡ଼ୁ ଖେଳ ପରସ୍ପର ସହିତ ମିତ୍ରତା ତଥା ସଦ୍ଭାବର ପରିଚୟ ଦେଉଥିଲା। ନଦୀ ଉପତ୍ୟକାରେ ଗଢ଼ି ଉଠିଥିବା ଏହି ନୂଆ ଗାଁ ଏବେ ପକ୍କା ସଡ଼କ ଏବଂ କୋଠା ଘରମାନଙ୍କରେ ବେଶ ପୃଷ୍ଟ। ଏହି ନୂଆ ଗାଁର ଆଭ୍ୟନ୍ତରୀଣ ପରିବେଶ ବେଶ ସ୍ୱଚ୍ଛ ଏବଂ ବେଶ ପରିଷ୍କାର। ଗ୍ରାମବାସୀଙ୍କର ପରସ୍ପର ପ୍ରତି ସଦ୍ଭାବ ଓ ଭାଇଚାରା ବେଶ ଉଲ୍ଲେଖନୀୟ। ଆମର ଗାଁ ବୁଲା ସରିବା ବେଳକୁ ସୂରୁଜ ଦେବତା ମା' କୋଳକୁ ବାହୁଡ଼ି ଯିବାକୁ ଉଦ୍ୟତ ହେଉଥିଲେ, ଏବଂ ପ୍ରାର୍ଥନା ମଞ୍ଚର କଳାକାରମାନେ ମଞ୍ଚକୁ ଯିବାର ପୂର୍ବ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଥିଲେ। ଏହି ନୂଆ ଗାଁର ଅଧିବାସୀମାନେ ନିଜର ପ୍ରିୟ କଳାକାରମାନଙ୍କୁ ନିଜ ଗ୍ରାମ ଅଗଣାରେ ତିଆରି ପ୍ରାର୍ଥନା ମଞ୍ଚରେ ଶୁଣିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜିନ୍3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ଆମ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ନୂଆଗାଁଠାରେ, ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, ଶ୍ରୀଚରଣ ମହାନ୍ତି, ଅସୀମା ପଣ୍ଡା, ରଶ୍ମିରଞ୍ଜନ ପଣ୍ଡା, ପ୍ରଭାତ ପାତ୍ର ଏବଂ ସିମରନ ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ, ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, ଯାହାକୁ ଆପଣମାନେ ଘରେ ବସି ଟିଭି ପରଦାରେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଯାହାଙ୍କର ଭଜନ ମଧ୍ୟ ଶୁଣିଛନ୍ତି, ଆଜି ଆପଣଙ୍କ ଗ୍ରାମରେ ମଞ୍ଚରେ ପାଇଛନ୍ତି, ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ମୁଁ ରମାକାନ୍ତ ମହାରଣା, ଗ୍ରାମ ନୂଆଗାଁ। ଆଜିର ଏଇ ପ୍ରାର୍ଥନା ମଞ୍ଚକୁ ପାଇ ଆମେ ଗ୍ରାମବାସୀମାନେ ବହୁତ ସୁଖୀ ଅନୁଭବ କରୁଛୁ ତଥା ଧନ୍ୟବାଦ ଦେଉଛୁ। ଶରତ ଭାଇଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି ତୁମେ ଭାଗବତ ତୁମେ ରାମାୟଣ। ଅନୁରୋଧର ଭଜନ, ତୁମେ ଭାଗବତ ତୁମେ ରାମାୟଣ, ତୁମେ ପ୍ରବଚନ ତୁମେ ପାରାୟଣ। ବହୁତ ସୁନ୍ଦର ଭଜନ, ଅନୁରୋଧ କରିଛନ୍ତି ଆପଣ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶରତ ନାୟକ, କରତାଳି ସହିତ ସ୍ୱାଗତ କରିବା। ପାରାୟଣ ତୁମେ ଗୀତା
रामायण तुमे प्रवचन तुमे पारायण तुमे गीतार अमृत उच्चारण हे नारायण हे नारायण हे नारायण हे नारायण तुमे भागवत तुमे रामायण तुमे प्रवचन तुमे पारायण तुमे गीतार अमृत उच्चारण हे नारायण हे नारायण हे नारायण हे नारायण
ହେଉଛି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜିନ୍ ଥ୍ରୀର ଆଜିର ଅଧ୍ୟାୟରେ ଆପଣ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ ଗାଇ ଶୁଣିଲେ କଣ୍ଠଶିଳ୍ପୀ ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏଥର ପାଳି ଆପଣଙ୍କର ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ ଗାଇ ଶୁଣିବେ କଣ୍ଠଶିଳ୍ପୀ କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ। ମୁଁ ଅଙ୍କିତା ସାହୁ ନୂଆଗାଁ ଗ୍ରାମରୁ କହୁଅଛି। ମୁଁ ସର୍ବପ୍ରଥମେ ପ୍ରାର୍ଥନା ମଞ୍ଚକୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମ ଆମ ଗ୍ରାମକୁ ନେଇ ଆସିଥିବାରୁ ମୁଁ ପ୍ରାର୍ଥନା ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୁଁ ଅସୀମା ଦିଦିଙ୍କ କଣ୍ଠରୁ ତୋର ରାଧାଟି ଭାବ ଓ ତୋର ମୀରାଠି ଭାବ ଗୀତଟି ଶୁଣିବାକୁ ଚାହୁଁଅଛି। ଠିକ୍ ଅଛି, ବଢ଼ିଆ ବଢ଼ିଆ ଭଜନ ଅନୁରୋଧ କରିଛନ୍ତି। ତୋର ରାଧାଠି ଭାବ ତୋର ମୀରାଠି ଭାବ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା କରତାଳି ସହିତ ସ୍ୱାଗତ କରିବା। ରାଧା ଠି ଭାବ
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜିନ୍ ଥ୍ରୀର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶିଶୁପାଳ କେଉଁ ରାଜ୍ୟର ରାଜା ଥିଲେ? ପ୍ରଶ୍ନ ହେଲା, ଶିଶୁପାଳ କେଉଁ ରାଜ୍ୟର ରାଜା ଥିଲେ? କିଏ କହିବେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ। ଶିଶୁପାଳ ମଗଧ ରାଜ୍ୟର ରାଜା ଥିଲେ। ଭୁଲ ଉତ୍ତର। ଆଉ କିଏ କହିବେ? ଚେଦି ରାଜ୍ୟର ରାଜା ଶିଶୁପାଳ ଥିଲେ। ଚେଦି ରାଜ୍ୟର ରାଜା ଥିଲେ। ଆପଣଙ୍କ ନାଁ? ବ୍ରଜବନ୍ଧୁ ଖଟୁଆ। ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଶିଶୁପାଳ ଚେଦି ରାଜ୍ୟର ରାଜା ଥିଲେ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜିନ୍ ଥ୍ରୀର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି କରତାଳି ସହିତ ସ୍ୱାଗତ କରିବେ। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ରାଜଶ୍ରୀ ବେହେରା ନୂଆଗାଁରୁ କହୁଛି। ପ୍ରାର୍ଥନା ମଞ୍ଚର ସବୁ ସଦସ୍ୟମାନଙ୍କୁ ପ୍ରଣାମ। ଶ୍ରୀଚରଣଙ୍କୁ ଏତିକି ଅନୁରୋଧ କରୁଛି, ଧନ ମୁଁ ମାଗିଛି କେତେ। ଅନୁରୋଧର ଭଜନ ଧନ ମୁଁ ମାଗିଛି କେତେ, ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି କରତାଳି ସହିତ ସ୍ୱାଗତ କରିବେ। ଧନ ମୁଁ ମାଗିଛି କେତେ ତତେ, ଜନମ ମାଗିଛି କେତେ, ଏଇଥର ତତେ ନୂଆ ମାଗୁଣୀଟେ, ଭବସାଗରରୁ ଭବସାଗରକୁ ନେଇ ଯା କାଳିଆ ମତେ, ନେଇ ଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ଏଇ ଧନ ତତେ ନୂଆ ମାଗୁଣୀଟେ, ଭବସାଗରରୁ ଭବସାଗରକୁ ନେଇ ଯା କାଳିଆ ମତେ, ପାପ ସାଗରରୁ ପୁଣ୍ୟ ସାଗରକୁ ନେଇ ଯା କାଳିଆ ମତେ, ନେଇ ଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ପେଡ଼ ଗଲା ମାର କୋଳରେ ସ୍ତ୍ରୀ ପାଶେ ଯୌବନ, ନାତି ନାତୁଣୀଙ୍କ ମେଡ଼ରେ ବିତୁଛି ସରିଯିବ ବାକି ଦିନ, ପିଲା ପେଡ଼ ଗଲା ମାର କୋଳରେ ସ୍ତ୍ରୀ ପାଶେ ଯୌବନ, ନାତି ନାତୁଣୀଙ୍କ ମେଡ଼ରେ ବିତୁଛି ସରିଯିବ ବାକି ଦିନ, ବାଟ ସରିଯିବ କଣ୍ଠ ପୁରିଯିବ, ମୋହ ଦୁରିଆରୁ ମୋକ୍ଷ ଦୁରିଆକୁ ନେଇ ଯା କାଳିଆ ମତେ, ମିଛ ଦୁରିଆରୁ ସତ ଦୁରିଆକୁ ନେଇ ଯା କାଳିଆ ମତେ, ନେଇ ଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନମ ମାଗିଛି କେତେ।
ଅଛି ସବୁ କିଛି ସବୁ ବିକି ଏବେ କିଣିବି ଚାହୁଁଛି ତଥାପି ମିଳୁନି ଶାନ୍ତି ରଜିଛି ମାନ ଅରଜିଛି ଅରଜିଛି ସବୁ କିଛି ସବୁ ବିକି ଏତେ କିଣିବି ଚାହୁଁଛି ତଥାପି ମିଳୁନି ଶାନ୍ତି ରାତି ପାହି ଯିବ ଅତି ଲିଭି ଯିବ କାନ୍ତି ବଳୟରୁ ଶାନ୍ତି ବଳୟକୁ ନେଇ ଜଗାଳିଆ ମୋତେ ବନ୍ଦୀ ବଳୟରୁ ମୁକ୍ତି ବଳୟକୁ ନେଇ ଜଗାଳିଆ ମୋତେ ନେଇ ଜାକାରିଆ ମୋତେ ଜନମ ମାଗିଛି କେତେ ତତେ ଜନମ ମାଗିଛି କେତେ ଜନମ ମାଗିଛି କେତେ ତତେ ଜନମ ମାଗିଛି କେତେ ଏଇ ଥର ତତେ ନୂଆ ମାଗୁଣୀତେ ହବ ସାଗର ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜିନ୍ ଥ୍ରୀର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ ଶିଳ୍ପୀ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ ଆଉ ଯିଏ ବିଜୟୀ ମୁକୁଟ ପିନ୍ଧିଥିଲେ ପ୍ରଭାତ ପାତ୍ର କରତାଳି ସହିତ ସ୍ୱାଗତ କରିବେ ମଞ୍ଚରେ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ ଆଜି ଆପଣଙ୍କ ଗ୍ରାମରେ ମଞ୍ଚରେ ପାଇଛନ୍ତି ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ ପ୍ରଭାତ ପାତ୍ରଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛୁ ଅନୁରୋଧ ଭଜନ ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ କଣ ଶିଳ୍ପୀ ପ୍ରଭାତ ପାତ୍ର କରତାଳି ସହିତ ସ୍ୱାଗତ କରିବେ ମଣ୍ଡପରେ ତୁମେ ସେମିତି ଦିଶୁନ ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ ହଡ଼ପ ମଣ୍ଡପେ ସେମିତି ଦିଶୁନ ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ ସେ ମାୟାକୁ ମୋତେ କାଇ ବୁଝେଇ ଦଉନ ବଡ଼ ଦେଉଳରେ ପ୍ରଭୁ ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ ହଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ ଆଜି
ଜଗର ଚିତ୍ରରେ ମୁଁ ଯେତେବାର ଦେଖିଥିବି ତୁମରି ସ୍ୱରୂପ ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମୋତେ ଜମା ସେଇ ମାପ ଚୋପ ଚିତ୍ରକର ଚିତ୍ରରେ ମୁଁ ଯେତେବାର ଦେଖିଥିବି ତୁମରି ସ୍ୱରୂପ ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମୋତେ ଜମା ସେଇ ରୂପରେ କାହିଁକି ଏମିତି ହୁଏ କି ତର୍କ ସେଥିରେ ଥାଏ ଦେଖିବା ପ୍ରଭୁ ସତରା ସପନ ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ ସ୍ନାନ ମଣ୍ଡପରେ ସେମିତି ଦିଶୁନ ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ ହଡ଼ପ ମଣ୍ଡପେ ସପନ ହେଉ ମୋ ଆଖିରେ ଦିଶୁଥାଉ ସେ ଛକା ନୟନ ସବୁ କଥା ବୁଝିବାକୁ ଛୋଟ ମୋ ଆୟୁଷ ପ୍ରଭୁ ଛୋଟ ମୋ ଜୀବନ ସତ କି ସପନ ହେଉ ମୋ ଆଖିରେ ଦିଶୁଥାଉ ସେ ଚକା ନୟନ ସବୁ କଥା ବୁଝିବାକୁ ଛୋଟ ମୋ ଆୟୁଷ ପ୍ରଭୁ ଛୋଟ ମୋ ଜୀବନ ଗରୁଡ଼ ପଛରୁ ନୀତି ତୁମକୁ ମୁଁ ଦେଖୁଥିବି ଗରୁଡ଼ ପଛରୁ ନୀତି ତୁମକୁ ମୁଁ ଦେଖୁଥିବି ଯେମିତି ଦିଶୁଛ କଳା ବଦନ ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ ସ୍ନାନ ମଣ୍ଡପରେ ସେମିତି ଦିଶୁନ ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ ହଡ଼ପ ମଣ୍ଡପେ ତୋ ସେମିତି ଦିଶୁନ ମଣ୍ଡପରେ ସେମିତି ଦିଶୁନ ସ୍ନାନ ମଣ୍ଡପରେ ସେମିତି ଦିଶୁନ ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ହନୁମାନ କାହାକୁ ମାରିବା ପାଇଁ ପଞ୍ଚମୁଖୀ ହୋଇଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ। ଅହିରାବଣଙ୍କୁ। ଆପଣଙ୍କ ନାଁ? ରବୀନ୍ଦ୍ର ପଣ୍ଡା। ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ହନୁମାନ ଅହିରାବଣଙ୍କୁ ମାରିବା ପାଇଁ ପଞ୍ଚମୁଖୀ ହୋଇଥିଲେ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି।
ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଚକ୍ରବର୍ତ୍ତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜିନ୍ ଥ୍ରୀର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ସିମରନ ଦାସ କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ସିମରନ ଦାସ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଜି ଆପଣଙ୍କ ଗ୍ରାମରେ ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ମୁଁ ମୋନାଲିନ ମହାରଣା, ଗ୍ରାମ ନୂଆଗାଁ। ମୁଁ ସିମରନ ଦାସଙ୍କ କଣ୍ଠରୁ ମୋ ଆଖିର ସପନ ମଥାର ଚନ୍ଦନ ଗୀତଟି ଶୁଣିବାକୁ ଚାହୁଁଛି। ଅନୁରୋଧର ଭଜନ ମୋ ଆଖିର ସପନ ମଥାର ଚନ୍ଦନ ଗାଇ ଶୁଣିବେ କଣ୍ଠଶିଳ୍ପୀ ସିମରନ ଦାସ, କରତାଳି ସହିତ ସ୍ୱାଗତ କରିବେ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜିନ୍ ଥ୍ରୀର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କଳି ଭାଗବତର ରଚୟିତା କିଏ? ପ୍ରଶ୍ନ ହେଲା, କଳି ଭାଗବତର ରଚୟିତା କିଏ? ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ କଳି ଭାଗବତର ରଚୟିତା, ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜିନ୍ ଥ୍ରୀର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ କରତାଳି ସହିତ ସ୍ୱାଗତ କରିବା। ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ମୋର ସୁଖର ଦୁଃଖର ତୁମେ ହିଁ କାରଣ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶରତ ନାୟକ କରତାଳି ସହିତ ସ୍ୱାଗତ କରିବା। ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଏବେ ମୋ ଜୀବନ ଏବେ ମୋ ପରାଣ, ତୁମ ପାଦେ କଲି ପ୍ରଭୁ ସମର୍ପଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ହସର ଦୁହର
ভাবর ঠাকুর তুম ভাবে বান্ধি তুম ভাব হেউ অন্তিম সম্বল রূপা নেত্রে চাহি ঠাকুর তুম ভাবে বান্ধি তুম ভাব হেউ অন্তিম সম্বল রূপা নেত্রে চাহিথা মোর জন্মর মৃত্যুর তুমে হি কারণ শ্রীমন্নারায়ণ নারায়ণ নারায়ণ মোর স্বর্গর নরকর প্রভু সমর্পণ মোর সুখর দুঃখর তুমি কারণ শ্রীমন্নারায়ণ নারায়ণ নারায়ণ মোর হসর লুহর তুমি কারণ শ্রীমন্নারায়ণ নারায়ণ নারায়ণ এবে মো জীবন এবে মো পরাণ কলি প্রভু সমর্পণ মোর সুখর দুঃখর তুমি কারণ শ্রীমন্নারায়ণ নারায়ণ নারায়ণ শ্রীমন্নারায়ণ নারায়ণ নারায়ণ শ্রীমন্নারায়ণ নারায়ণ নারায়ণ শ্রীমন্নারায়ণ নারায়ণ রুচি ফুল লাইন প্রস্তুত প্রার্থনা মঞ্চ আপনার পছন্দ সিজন থ্রি আজির অধ্যায় এইটি শেষ করছু পুনি দেখা হব আগামী অধ্যায়ে সেতবে পর্যন্ত বিদায় দিন্তু জয় জগন্নাথ নমস্কার। প্রার্থনা আম আনন্দর উৎস।